ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଶେଷରେ ଗୋଟେ କମେଣ୍ଟ ଦେବେ। ଜଣେ ମୋତେ କହିଲେ, ଭଲ ନାରୀ ମାନେ କେବେ ହେଲେ ପଦାକୁ ଗୋଡ଼ କାଢ଼ନ୍ତି ନାହିଁ। ମୁଁ ବି ହସି ହସି କହିଦେଲି, ଯେଉଁମାନେ ଭଲ ନାରୀ ସେମାନେ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସେମାନେ ଭଲ ହିଁ ରହିବେ, କେବେ ବି ନିଜ ଚରିତ୍ର ଉପରେ ଦାଗ ଲଗେଇବେ ନାହିଁ। ଯିଏ ଖରାପ ହବାର ଥିବ ତାକୁ ଚାରି କାନ୍ଥ ଭିତରେ ରଖିଲେ ବି ସିଏ ଖରାପ ହବ, ସିଏ ବାହାରେ ଗଲେ ବି ଖରାପ ହବ। ଆଜିକାଲି ଆଉ ସେ ଯୁଗ ନାହିଁ। ଯୁଗ ବହୁତ ଆଗେଇ ଗଲାଣି ଆଉ ଆପଣମାନେ ବହୁତ ପଛରେ ଅଛନ୍ତି। ଆଜିକାଲିକା ନାରୀମାନେ କିଏ ମହାକାଶରେ ପହଞ୍ଚିଲାଣି ତ କିଏ ଡକ୍ଟର, କିଏ ନର୍ସିଂ ଅଫିସର, କିଏ ଓକିଲ, କିଏ ଆକ୍ଟର, କିଏ ଡାନ୍ସର, ବହୁତ ବଡ଼ ବଡ଼ ଜାଗାରେ ସମସ୍ତେ ପହଞ୍ଚିଲେଣି। ତେଣୁ ଆପଣମାନଙ୍କ ଘରେ ହୁଏତ କେହି ସେଇ ଜାଗାରେ ନଥିବେ, ସେଥିପାଇଁ ଆପଣଙ୍କ ଚିନ୍ତାଧାରାଟା ଠିକ୍ ଏଇଭଳିଆ ଅଛି। ଆପଣମାନେ ବି ଦେଖିବେ ନିଶ୍ଚୟ, ଯେଉଁମାନଙ୍କ ଘରେ କେହି ବି କୌଣସି ଲେଡ଼ିଜ୍ ଲୋକ ପଦାକୁ ବାହାରି ନଥିବେ କିମ୍ବା କୌଣସି ପଦବୀ କିମ୍ବା କୌଣସି କ୍ଷେତ୍ରରେ ବାହାରକୁ ଯାଇନଥିବେ, ସେଇ ଘରର ଲୋକମାନଙ୍କ ଚିନ୍ତାଧାରା ହିଁ ଏମିତି ଥାଏ। ଆଉ ସେଇ ଘରର ପୁଅମାନେ ହିଁ କୁହନ୍ତି, ତାଙ୍କ ମା ଭଉଣୀ ଛଡ଼ା ଆଉ ଦୁନିଆରେ ଯେତିକି ବି ଲେଡ଼ିଜ୍ ଅଛନ୍ତି ସମସ୍ତେ ଖରାପ। କ'ଣ ମୁଁ ଠିକ୍ କହିଲି ନା? ଏଇ କଥାଟା କ'ଣ ସତ? ଏଭଳିଆ ଚିନ୍ତାଧାରାର ମଣିଷମାନଙ୍କୁ ଏ ସମାଜରୁ ବାହାରି ଯିବା ଦରକାର ନା? ନା କ'ଣ ସାଙ୍ଗମାନେ, ଯୁଗ ଏତେ ଆଗେଇଲା ପରେ ବି ଏମାନଙ୍କ ଚିନ୍ତାଧାରା ଠିକ୍ ସେମିତି ହିଁ ଅଛି। ଏମାନଙ୍କୁ କ'ଣ କୁହାଯିବ ତ ନିଶ୍ଚୟ କମେଣ୍ଟ କରିବେ। ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଯେ ଆପଣମାନେ ନିଶ୍ଚୟ କମେଣ୍ଟ ଟିକେ କରିବେ, କାହିଁକି ନା ଝିଅମାନେ କଏଦୀ ନୁହନ୍ତି ତାଙ୍କୁ ଚାରି କାନ୍ଥ ଭିତରେ ରଖିବେ। କାହିଁକି ନା କଏଦୀମାନଙ୍କୁ ବି ଚାରି କାନ୍ଥ ଭିତରେ ହିଁ ରଖାଯାଏ, ସେମାନେ କାରଣ ସେମାନେ ମଣିଷ। ଆଉ ଏଇଟା ବି ସତ, ଯୁଗ ବହୁତ ଆଗେଇଲାଣି, ଆଉ ସେମିତି ନାରୀ ଆଉ ପୁରୁଷ ଭିତରେ ଭେଦଭାବ ନାହିଁ।